ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। କ'ଣ ହେବ ପୃଥିବୀର ଭବିଷ୍ୟତ? ବୈଜ୍ଞାନିକମାନେ ଆକଳନ କରୁଛନ୍ତି କିଛି ବର୍ଷ ପରେ ଅଗ୍ନି ପିଣ୍ଡଳାରେ ରୂପାନ୍ତର ହେବ ଆମ ଏଇ ପୃଥିବୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ୟାକ୍ଟ ଭିଡ଼ିଓରେ। ଗତ କିଛି ବର୍ଷ ମଧ୍ୟରେ ଜଳବାୟୁରେ ଅସ୍ୱାଭାବିକ ପରିବର୍ତ୍ତନକୁ ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିପାରୁଥିବେ। ଆଣ୍ଟାର୍କଟିକାରେ ବରଫ ତରଳିବା ଠାରୁ ଆରମ୍ଭ କରି ଅଦିନିଆ ବର୍ଷା ସହ ଗରମର ପ୍ରକୋପ ଆମ ପୃଥିବୀରେ ବଢ଼ିବାରେ ଲାଗିଛି। ଥଣ୍ଡା ରାଷ୍ଟ୍ରଗୁଡ଼ିକରେ ମଧ୍ୟ ତାପମାତ୍ରାରେ ବିରାଟ ପରିବର୍ତ୍ତନ ଦୃଶ୍ୟମାନ ହେଉଛି। ପୃଥିବୀ ପାଇଁ ଏହା ଏକ ବିପଜ୍ଜନକ ବୋଲି ବିଶେଷଜ୍ଞମାନେ ଏକଥା ପୂର୍ବାନୁମାନ କରିବା ସହ ଜନସାଧାରଣମାନଙ୍କୁ ସଚେତନ କରାଇବାରେ ଲାଗିଛନ୍ତି। ବ୍ରିଟେନର ମନସ୍ତତ୍ତ୍ୱବିତ୍ ଷ୍ଟିଫେନ୍ ହକିଂଙ୍କ କହିବା ଅନୁସାରେ ମନୁଷ୍ୟ ଆଗକୁ ବଢ଼ିବା ନିମନ୍ତେ ଏତେ ବ୍ୟଗ୍ର ହୋଇଛି, ଅନ୍ୟ କିଛି ପ୍ରତି ଧ୍ୟାନ ଦେଉନାହାନ୍ତି। ଜନସଂଖ୍ୟା, ପ୍ରଦୂଷଣ ଗତାନୁଗତିକ ଭାବରେ ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତି ଲାଗି ରହିଲେ ଆଗାମୀ 600 ବର୍ଷ ମଧ୍ୟରେ ପୃଥିବୀ ପୃଷ୍ଠ ଏକ ଅଗ୍ନିପିଣ୍ଡୁଳାରେ ରୂପାନ୍ତର ହେବା ନିଶ୍ଚିନ୍ତ। ପରବର୍ତ୍ତୀ 20 ବର୍ଷ ମଧ୍ୟରେ ବିଭିନ୍ନ ପ୍ରାଣୀ ପ୍ରଜାତି ନିଶ୍ଚିହ୍ନ ହୋଇଯିବେ। ଗଛଲତାର ଚିହ୍ନବର୍ଣ୍ଣ ପୃଥିବୀ ଶେଷ ବେଳକୁ ଆଉ ନଥିବ ବୋଲି ବିଶେଷଜ୍ଞଙ୍କ ମତ। ଭାରତୀୟ ଗବେଷକମାନେ ମଧ୍ୟ ଷ୍ଟେଫିନ୍ଙ୍କ ଏହି ମତକୁ ସ୍ୱୀକାର କରିଛନ୍ତି, କାରଣ ଗତ 10 ବର୍ଷ ମଧ୍ୟରେ ଦିଲ୍ଲୀର ପ୍ରଦୂଷଣ ସର୍ବାଧିକ ସ୍ତରରେ ପହଞ୍ଚିବା ସହ ଏବେ ପର୍ଯ୍ୟନ୍ତ ନିୟନ୍ତ୍ରଣ ହୋଇପାରୁନାହିଁ। ତ ଜାଣିଲେ ଅଗ୍ନି ପିଣ୍ଡୁଳାରେ ରୂପାନ୍ତର ହୋଇପାରେ ଆମ ସବୁଜ ପୃଥିବୀ। ଆପଣଙ୍କୁ ଏଇ ଫ୍ୟାକ୍ଟ ପେଜ୍ କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ଆଉ ଏହିପରି ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।